ଭଦ୍ରକରେ ଅହମ୍ମଦିଆ ମୁସଲିମ ଜମାତ ଭଦ୍ରକ ପକ୍ଷରୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସିରତୁନ୍ ନବୀ ପାଳନ ହୋଇଯାଇଛି। ଏହି ଅବସରରେ ଅହମ୍ମଦିଆ ଜମାତର ସଭାପତି ଶେଖ୍ ଅବଦୁଲ କାଦିରଙ୍କ ସହିତ ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଜମାତର ଅନେକ ନାରୀ ସଦସ୍ୟମାନେ ଡାହାଣୀ ଗଡ଼ିଆସ୍ଥିତ ଅନ୍ଧମୁକ ବଧିର ସ୍କୁଲକୁ ଯାଇ ସେଠି ମଧ୍ୟ କୁନି କୁନି ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ତାପରେ ସମସ୍ତେ ଯାଇ ଲାଙ୍ଗୁଡ଼ିସ୍ଥିତ ଅନ୍ଧମୁକ ବଧିର ସ୍କୁଲରେ ବହି, ଖାତା, କଲମ ସହ ଖାଦ୍ୟ ବଣ୍ଟନ କରିଥିଲେ। ଆମେ ନେଉଛୁ ହଜରତ ମହମ୍ମଦଙ୍କର ନୀତି, ଆଦର୍ଶ, ଗୁଣଗାନ କରିବା ପାଇଁ। ଇଏ ଆମର ଇଏ ଅଛି କି ଆମର ମାନେ ଏ ତାଲିମ ଅଛି କି ଆମେ ଦିନେ କାହିଁକି, ଏରକମ କେତେ ଥର କରୁ ତ କରୁଛୁ ବି। ମହମ୍ମଦ ସଲସମ କ'ଣ କହିଥିଲେ, କ'ଣ କରିଥିଲେ, ତାଙ୍କର ମ୍ୟାନକାଇଣ୍ଡ ପ୍ରତି କି ଦୟା ଭାବନା ଥିଲା, କ'ଣ ଥିଲା, ଏସବୁକୁ ଆମେ ଉଜାଗର କରିବା ପାଇଁ, ତାଙ୍କର ସ୍ମୃତି ଗାନ କରିବା ପାଇଁ ପୁରା ମାସଟା ପଡ଼ିଛି, ପୁରା ବର୍ଷଟା ପଡ଼ିଛି। ଇସଲାମ ଧର୍ମରେ ଆରାଧନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆମକୁ ଯେ ସୃଷ୍ଟି କରିଛନ୍ତି ପ୍ରଭୁଙ୍କ ଆରାଧନା, ଦ୍ୱିତୀୟଟି ହେଉଛି ପ୍ରଭୁ ଯାହାଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ସୃଷ୍ଟ ଅଛନ୍ତି, ସେମାନଙ୍କର ସେବା। Service to mankind is service to God. Prophet Mohammad ଏ ପ୍ରକାର ବାଣୀ ପ୍ରଚାର କରିଥିଲେ, ନିଜେ ଏ କାର୍ଯ୍ୟ କରିଥିଲେ ଏବଂ ନିଜର ଯେଉଁ ଅନୁଯାୟୀମାନେ ଥିଲେ, ସେମାନଙ୍କୁ ଏ ପ୍ରକାର ସେବା ମନୋଭାବ ଜାଗ୍ରତ କରି ସେବା କରିବା ପାଇଁ ସବୁବେଳେ ଯେଉଁ ତାଙ୍କୁ ଶିକ୍ଷା ଦେଇଥିଲେ, ସେହି ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମର ଏକ ଛୋଟ ପ୍ରୟାସ। କେବଳ ଆଜିର ଏ ଦିନରେ ନୁହେଁ, ସାରା ବର୍ଷରେ ଯେତେବେଳେ ବି ଆମକୁ କୌଣସି ପ୍ରକାର ଅବସର ମିଳେ, ଆମେ ଏ ପ୍ରକାରର କାର୍ଯ୍ୟ, ସେବା କାର୍ଯ୍ୟ ଯେଉଁ ଅଛି, କରୁଥାଉ। ଏବଂ ପ୍ରାର୍ଥନା କରି ବିଶ୍ୱର ମଙ୍ଗଳ ଓ ଶାନ୍ତି ଚାହିଁଥିଲେ। ଶେଷରେ ଆଗାମୀ ଦିନରେ ଏହିପରି ଆହୁରି ଅନେକ ମଙ୍ଗଳ କାର୍ଯ୍ୟକ୍ରମ କରିବୁ ବୋଲି ଅହମ୍ମଦିଆ ମୁସଲିମ ଜମାତ ପକ୍ଷରୁ ବିଶ୍ୱ ଶାନ୍ତି ପାଇଁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସେ ଆମକୁ ଖାତା, ବହି, କଲମ ବାଣ୍ଟିଲେ, ଆମର ଶୁଭ କାମନା ପାଇଁ ପ୍ରାର୍ଥନା କଲେ ଆଉ ଆମେ କେମିତି ଆଗକୁ ଯିବୁ ବୋଲି ସେ ଆମର ଭଲ ମଙ୍ଗଳ କଲେ। ଆମେ ବି ତାଙ୍କୁ ପ୍ରାର୍ଥନା କରୁଛୁ, ସେମାନେ ଭଲରେ ରୁହନ୍ତୁ, ସେମାନେ ସବୁବେଳେ ଆମମାନଙ୍କ ପାଖକୁ ବି ଆସିଥାନ୍ତୁ। ଆଜି ପ୍ରଫେଟଙ୍କ ଜନ୍ମଦିନରେ ମାନେ ଖାତା, କଲମ ଆଉ ପିଲାମାନଙ୍କୁ ଜଳଖିଆ ସବୁ ଦେଇକି ବହୁତ ଉତ୍ସାହିତ କରିଛନ୍ତି। ଆମେ ଚାହୁଁଛୁ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ସେମାନେ ବହୁତ ଆଗକୁ ଯାଆନ୍ତୁ। ଯେଉଁ କାମରେ ଆସିଛନ୍ତି, ଆମ ପିଲାମାନଙ୍କୁ ଯେଉଁ ଭଳିଆ ପ୍ରୋତ୍ସାହନ ଦେଲେ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।